ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଅଭିନେତା ସୁଶାନ୍ତ ସିଂ ରବିବାର ତାଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାର ତଦନ୍ତ କରୁଛି ପୋଲିସ। ଅଭିନେତାଙ୍କ ମୋବାଇଲ ରେକର୍ଡ ଅନୁଯାୟୀ, ସେ ରିୟା ଚକ୍ରବର୍ତ୍ତୀ ଏବଂ ମହେଶ ସେଟ୍ଟୀଙ୍କ ସହ ତାଙ୍କର ଶେଷ କଲରେ ମିଶ୍ରଣ କରିଥିଲେ, କିନ୍ତୁ ଦୁହେଁ ସୁଶାନ୍ତଙ୍କ କଲ୍ ଗ୍ରହଣ କରିନଥିଲେ। ଏବେ ଏହି ମାମଲାକୁ ଆଗକୁ ନେଇ ପୋଲିସ ଉଭୟଙ୍କୁ ପଚରାଉଚରା କରିବ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଖବର ସମସ୍ତଙ୍କୁ ଥରାଇ ଦେଇଥିଲା। ଅଭିନେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ବାନ୍ଦ୍ରାସ୍ଥିତ ଫ୍ଲାଟରେ ଝୁଲି ରହି ସୁଶାନ୍ତ ଆତ୍ମହତ୍ୟା କରିଥିଲେ। ସେ ଡିପ୍ରେସନରେ ପୀଡ଼ିତ ଥିଲେ। ଯେତେବେଳେ ଏହି ଖବର ଲୋକଙ୍କ ନିକଟରେ ପହଞ୍ଚିଲା, ସବୁ ପ୍ରକାର ବିତର୍କ ମଧ୍ୟ ଘଟିବାକୁ ଲାଗିଲା। ରିପୋର୍ଟ ଅନୁଯାୟୀ, 13 ଜୁନ ରାତି 12ଟା ପରେ ସୁଶାନ୍ତ ରେହ ଚକ୍ରବର୍ତ୍ତୀ ଏବଂ ମହେଶ ସେଟ୍ଟୀଙ୍କୁ ଡାକିଥିଲେ, କିନ୍ତୁ ଉଭୟ କୌଣସି ଉତ୍ତର ଦେଇନଥିଲେ। 14 ଜୁନ ସକାଳ 6ଟା 30ରେ ସୁଶାନ୍ତ ଉଠିଥିଲେ। ସକାଳ 9ଟା 30ରେ ସେ ତାଙ୍କ ଭଉଣୀ ସହିତ ଫୋନରେ କଥା ହୋଇଥିଲେ। ପ୍ରାୟ 10ଟା 30 ସମୟରେ ସୁଶାନ୍ତ ତାଙ୍କ କୋଠରୀରେ ଛାଡ଼ି ବାହାର ଦୋକାନରୁ ଡାଳିମ୍ବ ରସ ପିଇ ରୁମକୁ ଫେରିଥିଲେ। କିଛି ସମୟ ପରେ ଯେତେବେଳେ ଚାକର ମଧ୍ୟାହ୍ନ ଭୋଜନ ପାଇଁ ଡାକିବାକୁ ଗଲା, ସେତେବେଳେ କୋଠରୀ ବନ୍ଦ ଥିଲା ଏବଂ ସେ କବାଟ ଖୋଲୁ ନଥିଲେ। ସୁଶାନ୍ତଙ୍କ ସହ ରହୁଥିବା ବନ୍ଧୁ ଏବଂ ଚାକରମାନେ ମଧ୍ୟ ସୁଶାନ୍ତଙ୍କୁ ଡାକିଥିଲେ, କିନ୍ତୁ ଫୋନ ମଧ୍ୟ କରିଥିଲେ, କିନ୍ତୁ ସେ ଫୋନ ଉଠାଇ ନଥିଲେ କି କବାଟ ଖୋଲି ନଥିଲେ। ସମସ୍ତେ ଏହାପରେ ଭୟଭୀତ ହୋଇଯାଇଥିଲେ, ଯେତେବେଳେ କୋଠରୀ ସେ ଖୋଲିଲେ ନାହିଁ। ଘରର ମାଲିକଙ୍କୁ ଏହି ସମୟରେ ଡକାଗଲା। ମୁଖ୍ୟ ବ୍ୟକ୍ତି ତାଲା ଖୋଲିଲେ। କୋଠରୀରେ ଥିବା ଫ୍ୟାନରେ ସୁଶାନ୍ତଙ୍କ ମୃତ ଦେହ ଝୁଲୁଥିବାର ଦେଖି ସମସ୍ତଙ୍କର ହୋଶ ଉଡ଼ିଗଲା। କିନ୍ତୁ ସୁଶାନ୍ତଙ୍କ କୋଠରୀରୁ ପୋଲିସ କୌଣସି ଆତ୍ମହତ୍ୟା ନୋଟ ପାଇଲା ନାହିଁ। ରେହ ଚକ୍ରବର୍ତ୍ତୀ ଜଣେ ବଲିଉଡ ଅଭିନେତ୍ରୀ। ତାଙ୍କର ଏବଂ ସୁଶାନ୍ତଙ୍କ ସମ୍ପର୍କ ବିଷୟରେ ଅନେକ ଖବର ଆସିଥିଲା। ଉଭୟ କିଛି ସମୟ ପୂର୍ବରୁ ଛୁଟିରେ ମଧ୍ୟ ଏକାଠି ଯାଇଥିଲେ। ଏହା ସହିତ ମହେଶ ସେଟ୍ଟୀଙ୍କ ପବିତ୍ର ରିସ୍ତା ସିରିଏଲରେ ସୁଶାନ୍ତଙ୍କ ସହ କାମ କରିଛନ୍ତି। ମହେଶ ସୁଶାନ୍ତଙ୍କ ବହୁତ ଭଲ ବନ୍ଧୁ ଥିଲେ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।